1932 ମସିହା ଅଗଷ୍ଟ 10 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୁଣୁପୁରଠାରେ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଜନ୍ମ। ପିତା ଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନୀଳମଣି ପାଣିଗ୍ରାହୀ। ପିଲାଦିନରୁ ତାଙ୍କର ସଙ୍ଗୀତ ପ୍ରତିଭା ଫୁଟି ଉଠିଥିଲା। ମାତ୍ର 5 ବର୍ଷ ବୟସରୁ ସେ ପିତାଙ୍କ ଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ପଣ୍ଡିତ ବିଶ୍ୱନାଥ ଦାସ ଓ ପଣ୍ଡିତ ନରସିଂହ ନନ୍ଦଙ୍କ ଠାରୁ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଶିଖିଥିଲେ। ତେବେ ସଙ୍ଗୀତଜ୍ଞ ମଧୁର ପାରାଙ୍କ ଠାରୁ କର୍ଣ୍ଣାଟକୀ ଓ ପଣ୍ଡିତ ଡିଭି ପଲାଶଙ୍କରଙ୍କ ଠାରୁ ହିନ୍ଦୁସ୍ଥାନୀ ସଙ୍ଗୀତ ଶିକ୍ଷା ଶେଷ କରି ଓଡ଼ିଶା ଫେରିଥିଲେ ରଘୁନାଥ। ଆଉ ତାପରର ଘଟଣା ଥିଲା ଏକ ସ୍ୱର୍ଣ୍ଣାଭ ଇତିହାସ। ମାତ୍ର 19 ବର୍ଷ ବୟସରେ ସେ ସୁପରହିଟ୍ ତେଲୁଗୁ ସିନେମା ଇଲା ଭେଲୁପୁରରେ ଏନ୍ଟି ରାମାରାଓଙ୍କ ପାଇଁ କଣ୍ଠଦାନ କରି ବେଶ ଲୋକପ୍ରିୟ ହୋଇପାରିଥିଲେ। 1948 ମସିହାରେ ସେ ଆକାଶବାଣୀ କଟକ କେନ୍ଦ୍ରରେ ଜଣେ ନିୟମିତ କଳାକାର ଭାବେ ଯୋଗ ଦେଇଥିଲେ। ଏହି ସମୟରେ ତାଙ୍କ କଣ୍ଠରେ ଜୟଦେବଙ୍କ ରଚିତ ଗୀତଗୋବିନ୍ଦକୁ ଏଚ୍ଏମ୍ଭି କମ୍ପାନୀ ପକ୍ଷରୁ ରେକର୍ଡ କରାଯାଇଥିଲା। ସେତେବେଳେ ଓଡ଼ିଶା ସଙ୍ଗୀତ ଜଗତରେ ଏହା ଚହଳ ସୃଷ୍ଟି କରିଥିଲା। ସେ ଥିଲେ 12ଟି ଭାଷାରେ ପ୍ରବୀଣ ସଙ୍ଗୀତଜ୍ଞ। ଶାସ୍ତ୍ରୀୟ ସଙ୍ଗୀତ ଗାଇବାରେ ତାଙ୍କର ଖ୍ୟାତି ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସମେତ ପ୍ରାୟ ଅନେକ ରାଜ୍ୟରେ ଲୋକପ୍ରିୟତା ହାସଲ କରିଥିଲା। ଜୟଦେବଙ୍କ ଗୀତଗୋବିନ୍ଦ ବାଧିଲା ଜାଣି କ୍ଷମା, ଆଗୋ ଚନ୍ଦ୍ରିକା, ନଜା ରାଧିକା ଏକା ଏକା, ନାଲି ନାଲି ଏହି କୃଷ୍ଣଚୂଡ଼ା ପରି ସଙ୍ଗୀତ ଗାନ କରି ସେ ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଓଡ଼ିଆ ସହ ସେ ତେଲୁଗୁ, ତାମିଲ ଓ କନ୍ନଡ଼ ସିନେମାରେ କାମ କରିଥିଲେ। ଜଣେ ପ୍ରଚ୍ଛଦପଟ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ଇଲା ଭେଲୁପୁ, ଜୟାଭେରି, ଶ୍ରୀ ଶ୍ରୀ ପତିତ ପାବନ, ଅଭିନେତ୍ରୀ, ସିନ୍ଦୁରବିନ୍ଦୁ, ମୁକ୍ତି, ଅହଲ୍ୟା, ଅରୁନ୍ଧତୀ ଆଦି ଅନେକ ସିନେମାରେ କାମ କରି ଛାଡ଼ିଯାଇଛନ୍ତି ନିଜର ଭାବସ୍ପର୍ଶୀ ସ୍ୱାକ୍ଷର। ଶାସ୍ତ୍ରୀୟ ସଙ୍ଗୀତ ଗାଇବାରେ ଧୂରିଣ ଥିଲେ ପଣ୍ଡିତ ରଘୁନାଥ। ବିଶେଷ କରି ଓଡ଼ିଶୀ ସହ ଜଗନ୍ନାଥ ସଂସ୍କୃତି ଓ ଜୟଦେବଙ୍କ ଗୀତଗୋବିନ୍ଦର ପ୍ରଚାର ଓ ପ୍ରସାରରେ ତାଙ୍କର ଭୂମିକା ଥିଲା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। 28 ବର୍ଷ ବୟସରେ 1960 ମସିହାରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ସଂଯୁକ୍ତା ପାଣିଗ୍ରାହୀଙ୍କୁ ବିବାହ କରିଥିଲେ ପଣ୍ଡିତ ରଘୁନାଥ। ଏହା ଥିଲା ଉଭୟଙ୍କ ପାଇଁ ଏକ ଅପୂର୍ବ ଯୋଗସୂତ୍ର। ଜୟଦେବ ଓ ପଦ୍ମାବତୀଙ୍କ ପରି ରଘୁ ସଂଯୁକ୍ତାଙ୍କ ଯୋଡ଼ି ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚାରକ ସାଜିଥିଲେ। 1970ରୁ 1990 ମସିହା ପର୍ଯ୍ୟନ୍ତ ଦୁଇ ଦଶନ୍ଧି ଧରି ଏହି ଦମ୍ପତି ଏସିଆ ଓ ୟୁରୋପ ମହାଦେଶରେ ବିଭିନ୍ନ ସ୍ଥାନ ଗସ୍ତ କରି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ ପୂର୍ବକ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ। ସଙ୍ଗୀତ କ୍ଷେତ୍ରରେ ସାମଗ୍ରିକ ଅବଦାନ ପାଇଁ ତାଙ୍କୁ 2010 ମସିହାରେ ଭାରତ ସରକାର ସମ୍ମାନଜନକ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ। ଉଲ୍ଲେଖନୀୟ ସଙ୍ଗୀତ ସାଧନା ପାଇଁ ସେ ସଙ୍ଗୀତ ଏକାଡେମୀ ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ଓ ଜୟଦେବ ସମ୍ମାନ ପ୍ରାପ୍ତ ହୋଇଥିଲେ। ବିଶେଷ କରି 1982 ମସିହାରେ ଗୀତଗୋବିନ୍ଦ ପାଇଁ ତାଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ପୁରସ୍କାର ଗ୍ରାଁ ପ୍ରି ମିଳିଥିଲା। ସେତେବେଳେ ଏହି ଗୌରବ ପାଇବାରେ ସେ ଏକମାତ୍ର ଭାରତୀୟ ଥିଲେ। ରାଜ୍ୟ ସରକାର ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରିଥିଲେ। ଏହା ବ୍ୟତୀତ ସେ ମୁକ୍ତି ଚଳଚ୍ଚିତ୍ରରେ କଣ୍ଠଦାନ କରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅର୍ଜନ କରିଥିଲେ। ସେହିପରି 1992 ମସିହାରେ ଅହଲ୍ୟା ଚଳଚ୍ଚିତ୍ର ପାଇଁ ସେ ପାଇଥିଲେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର। 1968 ମସିହାରେ ମୁମ୍ବାଇର ସୁର ସିଙ୍ଗାର ସଂସଦ ପକ୍ଷରୁ ତାଙ୍କୁ ସୁରମଣି ଉପାଧିରେ ଭୂଷିତ କରାଯାଇଥିଲା। ପଣ୍ଡିତ ରଘୁନାଥଙ୍କର ଦୀର୍ଘ 8 ଦଶନ୍ଧିରୁ ଉର୍ଦ୍ଧ୍ୱକାଳର ଜୀବନଯାତ୍ରାର ଅନ୍ତ ଘଟିଥିଲା 25 ଅଗଷ୍ଟ 2013। ସେ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଜଣେ ଅନନ୍ୟ ପ୍ରଚ୍ଛଦପଟ ଗାୟକ ଓ ସଙ୍ଗୀତକାର ଭାବରେ ସେ ସବୁଦିନ ପାଇଁ ସ୍ମରଣୀୟ ଓ ବନ୍ଦନୀୟ ହୋଇ ରହିବେ। ତାଙ୍କ କଣ୍ଠରୁ ନିଃସୃତ ସଙ୍ଗୀତର ମୂର୍ଚ୍ଛନା ଭିତରେ ସେ ଚିର ଅମର ଓ ସ୍ମରଣୀୟ ହୋଇ ରହିଛନ୍ତି। ଏହି ମହାନ ବିଭୂତିଙ୍କର ଶ୍ରାଦ୍ଧ ବାର୍ଷିକୀ ଅବସରରେ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।